ବେଙ୍ଗଲ ଫେରିଗଲେ ଓଡ଼ିଶା ଆସିବା ଅପେକ୍ଷାରେ ସୀମାରେ ଥିବା ଆଳୁ ଟ୍ରକ୍। ଦିଲ୍ଲୀରେ ମମତାଙ୍କୁ ଭେଟି ସମାଧାନ ପାଇଁ ଆଲୋଚନା କଲେ ମୋହନ ମାଝି। ଆଳୁ ପାଇଁ ବେଙ୍ଗଲ ପାଖରେ କାହିଁକି ଗୋଡ଼ ଭାଙ୍ଗି ଛିଡ଼ା ହେଉଛି ଓଡ଼ିଶା? କାହିଁକି ଆଳୁ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହୋଇପାରିନାହିଁ ରାଜ୍ୟ? ଓଡ଼ିଶାକୁ ସମସ୍ୟା ଭିତରକୁ ଠେଲି ଦେଇଛି 24 ବର୍ଷର ବିଜେଡି ସରକାର ଅପାରଗତା। ଓଡ଼ିଶା ବଜାରରେ ଆଳୁ ସଙ୍କଟ। ପଶ୍ଚିମବଙ୍ଗରୁ ଆସୁଥିବା ଆଳୁ ଉପରେ ହିଁ ନିର୍ଭରଶୀଳ ଓଡ଼ିଶା, କିନ୍ତୁ ରାଜ୍ୟକୁ ଆଳୁ ଆସିବା ବାଟରେ ପ୍ରତିବନ୍ଧକ ସାଜିଛନ୍ତି ପଶ୍ଚିମବଙ୍ଗର ମମତା ସରକାର। ଇଏ ହେଉଛି ତାର ପ୍ରମାଣ। ଓଡ଼ିଶା ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଜାତୀୟ ରାଜପଥରେ ଓଡ଼ିଶା ମୁହାଁ ଟ୍ରକ୍ ସବୁକୁ ଚେକିଂ କରୁଛି ପଶ୍ଚିମବଙ୍ଗ ପୋଲିସ। ଆଳୁ ଟ୍ରକ୍ ଫେରାଇ ଦିଆଯାଉଛି। ପଶ୍ଚିମବଙ୍ଗ ପୋଲିସ କହୁଛି ମମତା ବାନାର୍ଜୀଙ୍କ ନିର୍ଦ୍ଦେଶ, ଓଡ଼ିଶା ଜୀବନୀ ଆଳୁ। ଗତକାଲି ଯେଉଁ ସ୍ଥାନରେ ଧାଡ଼ି କରି ଛିଡ଼ା ହୋଇଥିଲେ ଆଳୁ ଟ୍ରକ୍, ଆଜି ସେହି ସ୍ଥାନ ଖାଲି। ଲୋକଗୁଲା ତୁମର ଯେ ଏଟା ଯଦି ଗଲା ନା, ଲୋକଗୁଲା ଏଟା ଯଦି ଗଲା ଗାଡ଼ି ଗୋଟେ ଥିବ ଗାଡ଼ି ନମ୍ବର ବୋଲେ ଏଇ ଯେ ଅର୍ଡ଼ରଟା ଆଜି ହେଇଛି ନା କେବେ ହେଲା? ନା କାଲି ନୁହଁ, କାଲି ଅର୍ଡ଼ର ହେଲା, ପରଶୁ ରାତି ନୁହଁ, ପରଶୁ ରାତି ତୁମର 3:00 ବେଳା ରାତି ତିନିଟା ରାତି ତିନିଟାରେ ଛିଡ଼ା ହେଇଛି। ହଁ ହଁ ଓଡ଼ିଶା ଯାବେ? ଓଡ଼ିଶା ଯାବେ କାରଣ ମମତା ବୋଲଛେ, ବେଙ୍ଗଲ ଆଲି ଓଡ଼ିଶା ଯାବେନି ଯାବେନି ନା। ପଶ୍ଚିମବଙ୍ଗ ବଜାରରେ ବି ଆଳୁ ଦର ଆକାଶ ଛୁଆଁ, ଦାମ 50 ଟଙ୍କା ପାର। ଏପଟେ ନିଜସ୍ୱ ଉଦ୍ୟମରେ ଲୁଚା ଛପାରେ ବ୍ୟବସାୟୀମାନେ ଓଡ଼ିଶାକୁ କିଛି କିଛି ଆଳୁ ଆଣୁଛନ୍ତି, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ। ସେପଟେ ଆଳୁ ଦର ନିୟନ୍ତ୍ରଣ ପାଇଁ ଆକ୍ସନ ମୋଡ୍ରେ ମୋହନ ସରକାର। ନୀତି ଆୟୋଗ ବୈଠକ ପାଇଁ ଦିଲ୍ଲୀରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟି ଆଳୁ ସମସ୍ୟାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ରାଜ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ପଶ୍ଚିମବଙ୍ଗ ସରକାରଙ୍କ ସହ ଆଲୋଚନା ପରେ ଆଳୁ ଟ୍ରକ୍ ଆସୁଛି, ପୁଣି ଉତ୍ତରପ୍ରଦେଶରୁ ବି ଆଳୁ ମଗାଯାଇଛି, ଏଣୁ ରାଜ୍ୟରେ ଦିନେ ଦୁଇ ଦିନ ଭିତରେ ଖସିବ ଦର। ଅସାଧୁ ବ୍ୟବସାୟୀ, ମହଜୁଦକାରୀ ଓ କଳାବଜାରୀଙ୍କୁ ସାବାଡ଼ କରିବାକୁ ଖୋଦ ଯୋଗାଣ ମନ୍ତ୍ରୀ ଓ ବିଭାଗୀୟ ଅଧିକାରୀ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଦେଖନ୍ତୁ, ଆଳୁ ଦର ଚଢ଼ା ଥିଲା କାହିଁକି ନା, ୱେଷ୍ଟବେଙ୍ଗଲରୁ ଆଳୁ ଟ୍ରକ୍ ଆସିପାରୁନଥିଲା, କିନ୍ତୁ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସରକାର ସହିତ କଥାବାର୍ତ୍ତା ହେଲା ପରେ ଆଳୁ ଟ୍ରକ୍ ଆସିବା ଆରମ୍ଭ ହେଇଯାଇଛି, ଆଉ ମାର୍କେଟରେ ରେଟ୍ ସ୍ୱାଭାବିକ ହେବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ 32-34 ରେଟ୍ରେ ମିଳିବା ଆରମ୍ଭ ହେଇଯାଇଛି। ଆମ ପରେ ଯାହା ସପିଂ ଷ୍ଟକ୍ ଅଛି, ଆମେ ତାକୁ ଟିକେ ମନିଟରିଂ କରିକି ଆମେ ତାକୁ ଡିମାଣ୍ଡ ଓ ସପ୍ଲାଇ ଆମେ ତାକୁ ମିଟ୍ କରିବା ପାଇଁ ଆମେ ଟିକେ ଚେଷ୍ଟା କରୁଛୁ, ଏବଂ ପ୍ରାଇସିଂ ଉପରେ ଆମେ ବି ମନିଟରିଂ କରୁଛୁ। ଯେଉଁମାନେ ବି ଟିକେ ଅଧିକା ଦରରେ ବିକୁଛନ୍ତି, ଆମେ ତାଙ୍କୁ ମୁଁ ଜିଲ୍ଲା ସ୍ତରରେ ତାଙ୍କୁ ହୋଲସେଲ୍ମାନଙ୍କର ଏବଂ ରିଟେଲ୍ମାନଙ୍କର ମିଟିଂ ଆମେ ଡାକିଥିଲୁ ଏବଂ ତାଙ୍କୁ କ୍ଲିୟର କଟ୍ ଇନ୍ଷ୍ଟ୍ରକ୍ସନ୍ ଦେଇଛୁ। ଆଳୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ଉଦ୍ୟମ, କିନ୍ତୁ ପ୍ରଶ୍ନ ହେଲା ଓଡ଼ିଶାରେ କାହିଁକି ଏ ସମସ୍ୟା? କାହିଁକି ପ୍ରତିବର୍ଷ ଆଳୁ ଦର ଯୋଗୁଁ ହନ୍ତସନ୍ତ ଖାଉଟି? ଆଳୁ ମାମଲାରେ କାହିଁକି ଓଡ଼ିଶାକୁ ନାଲି ଆଖି ଦେଖାଉଛି ପଶ୍ଚିମବଙ୍ଗ? କାହିଁକି ଆଳୁ ଉତ୍ପାଦନରେ ଏଯାଏଁ ଆତ୍ମନିର୍ଭରଶୀଳ ହୋଇପାରିନାହିଁ ଓଡ଼ିଶା? ପ୍ରକୃତରେ ଗତ ବିଜେଡି ସରକାର ଅପାରଗତା ଓ ବିଫଳତାର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ସରକାରଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟ, କୋଅପରେସନ ଡିପାର୍ଟମେଣ୍ଟ, ଇଏ ଯେଉଁ ସବୁ ବିଭାଗ ଗୁଡ଼ାକ ବିଜେଡି ସରକାରର ସବୁ ତାର ଦାୟିତ୍ୱରେ ଥିଲେ, ଯେଉଁ ଅଫିସରମାନେ, ଯେଉଁ ମନ୍ତ୍ରୀମାନେ, ଯେଉଁମାନେ ସବୁ ଥିଲେ, ସେମାନେ ନିଶ୍ଚିତ ଭାବରେ ଉତ୍ତରଦାୟୀ ଯେ ଏଇ ଯେଉଁ ଗୋଟେ ସିଷ୍ଟମେଟିକ୍ ଫେଲୁଅର୍ ଆଳୁ ମିଶନର ହେଲା, ତେଣୁ ୟା ଉପରେ ନିଶ୍ଚିତ ଭାବରେ ତଦନ୍ତ ଆବଶ୍ୟକ। ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଇଏ ସବୁ ତଦନ୍ତ ହେଲା ପରେ ଇଏ ସମସ୍ତେ ଧରାପଡ଼ିବେ, ଏବଂ CAG ରିପୋର୍ଟକୁ କାହିଁକି ସରକାର ଗୁରୁତ୍ୱର ସହିତ ନେଇନଥିଲେ ତାର ମଧ୍ୟ ଉତ୍ତର ମିଳିବ। CAG ରିପୋର୍ଟ ବି ବିଫଳ ଆଳୁ ମିଶନ ନେଇ ନବୀନ ସରକାରର ଅସଲ ମୁଖା ଖୋଲିଛି। 2015-16 ଆଳୁ ମିଶନ ପାଇଁ 50 କୋଟି ମଞ୍ଜୁର ହୋଇଥିବା ବେଳେ ଖର୍ଚ୍ଚ ହୋଇଥିଲା ମାତ୍ର 24 କୋଟି ଟଙ୍କା, ଅର୍ଥାତ୍ 50% ଅର୍ଥ ବି ଖର୍ଚ୍ଚ କରିନଥିଲେ ସରକାର। ସେହିପରି 16-17 ବଜେଟ୍ରେ 60 କୋଟି ଟଙ୍କା ଦିଆଯାଇଥିଲେ ବି ମାତ୍ର 15 କୋଟି ଟଙ୍କା କୃଷି ନିର୍ଦ୍ଦେଶାଳୟକୁ ଦିଆଯାଇଥିଲା, ଯେଉଁଥିରୁ ମାତ୍ର 2,60,00,000 ଟଙ୍କା ଖର୍ଚ୍ଚ ହୋଇଥିଲା। 2017-18 20 କୋଟି ଟଙ୍କା ବଜେଟ୍ରେ ପ୍ରାବଧାନ କରାଯାଇଥିବା ବେଳେ ଟଙ୍କାଟିଏ ବି ଖର୍ଚ୍ଚ ହୋଇପାରିନଥିଲା। ସେପରି ଅମଳ ବେଳେ ଶୀତଳ ଭଣ୍ଡାର ଅଭାବ ଯୋଗୁଁ ଓଡ଼ିଶା ଚାଷୀ କମ୍ ଦାମ୍ରେ ଆଳୁ ବିକି ଅଧିକ ଟଙ୍କାରେ କିଣୁଛନ୍ତି। 24 ବର୍ଷର ବିଜେଡି ସରକାର ସମୟରେ 100ରୁ ଅଧିକ ଶୀତଳ ଭଣ୍ଡାର ଅଚଳ ହୋଇଛି, କିନ୍ତୁ ନୂଆ ଶୀତଳ ଭଣ୍ଡାର ଖୋଲିବା କିମ୍ବା ଅଚଳକୁ ସଚଳ କରିବା ଲାଗି କୌଣସି ପଦକ୍ଷେପ ନେଇନଥିଲେ BJD ସରକାର, ଯାହାର ଫଳ ଆଜି ଭୋଗୁଛନ୍ତି ଓଡ଼ିଶାବାସୀ। ଜଳେଶ୍ୱର ଗୋପବନ୍ଧୁ ସାହୁଙ୍କ ସହ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ?
बीएससी इन एनेस्थेसिया टेक्नोलॉजी आउ तू बीएससी इन ऑपरेशन थिएटर टेक्नोलॉजी। अच्छा रोजी तू कौन पढ़ीबू? मु तो बीपीटी पढ़ीबी। अच्छा मैं कोठी पढ़ीबा साई नर्सिंग एंड हेल्थ साइंस कॉलेज। साई हेल्थ साइंस कॉलेज रे पढ़ीबा ओ सभी को स्वास्थ्य सेवा जगाई दबा। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।